ଏବେ ଦେଖନ୍ତୁ ଆଲୁ ବଡ଼ି ବନା ଯାଉଛି ମରାଠୀ ଲୋକଙ୍କର। ଇଏ ହେଲା ମାନେ ବେସନ ଆଉ ଚାଉଳ ଗୁଣ୍ଡ ଆଉ ହେଲା ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଆଉ ହେଲା ଆମର ହଁ ଆଉ ଅଦା ରସୁଣ ପେଷ୍ଟ ପକେଇଦେଲେ ତାପରେ ତାକୁ ନେଇକି ଏମିତି ଲେପୁଛନ୍ତି ହେଲା। ଦେଖନ୍ତୁ ଭଲସେ ଆପଣମାନେ ବି ବନେଇ ପାରିବେ ସାରୁ ପତ୍ର। ଏଇଟା ଏଇ ସାରୁ ପତ୍ରଟା ଖାଇପାରିବେ, ଏଇଟା ପାଟି କୁଣ୍ଡେଇ ହେବନି। ଏମିତିଆ ଲେପ ଦିଅନ୍ତି ବୁଝିପାରିଲେ ତ। ଆଉ ଏ ଦୁଇଟା ବନାଯାଇଛି। ହଁ ତାପରେ ଆଉ ଗୋଟେ ପତ୍ର ଦେଇଦେଲେ ତାପରେ ଏମିତିଆ ଲେପ ଦେଉଛନ୍ତି। ଆଉ ବହୁତ ଇଜି। ଆଉ ଶ୍ରାବଣ ମାସରେ ଆକୁ ଖାଇପାରିବେ, ବିନା ଅଦା ରସୁଣ ବି ବନେଇ ପାରିବେ। ଦେଖନ୍ତୁ ପୁଣି ତା ଉପରେ ଆଉ ଗୋଟେ ପତ୍ର। ଦେଖିପାରିଲୁ ତ।